ଆଉ କେବଳ ପୃଥିବୀ ପୃଷ୍ଠରେ ନୁହେଁ, ଏଣିକି ମହାକାଶରେ ଆରମ୍ଭ ହେଲା ଫିଲ୍ମ ସୁଟିଂର ଟ୍ରେଣ୍ଡ। ଆମେରିକା ପ୍ରସ୍ତୁତ ହେବା ବେଳକୁ ବାଜି ମାରିନେଲା ରୁଷିଆ, ଆରମ୍ଭ ହେଲା ଫିଲ୍ମ ସୁଟିଂର ସ୍ପେସ୍ ୱାର୍। ରୁଷିଆକୁ ପଛରେ ପକାଇ ପ୍ରଥମେ ଚନ୍ଦ୍ର ପୃଷ୍ଠରେ ପାଦ ଦେଇଥିଲା ଆମେରିକା, ଏବେ ରୁଷିଆ ନେଲା ତାର ପ୍ରତିଶୋଧ। ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ଲୋକେସନରେ ସୁଟିଂ ହୋଇ ଆସୁଛି ବିଭିନ୍ନ ଭାଷାର ସିନେମା। ସିନେମା ତିଆରିରେ ସବୁଠୁ ଆଗରେ ରହିଛି ଆମେରିକାର ହଲିଉଡ। ବିଭିନ୍ନ ବିଷୟରେ ଏପରିକି ସ୍ପେସ୍ ବା ମହାକାଶ ସମ୍ପର୍କିତ ବିଷୟବସ୍ତୁକୁ ନେଇ ମଧ୍ୟ ଅନେକ ଦେଶରେ ଅନେକ ସିନେମା ସୁଟିଂ ହୋଇ ଲୋକପ୍ରିୟତା ହାସଲ କରିଛି। ମାତ୍ର ସେସବୁ କମ୍ପ୍ୟୁଟର ସ୍ପେଶାଲ ଇଫେକ୍ଟସର କମାଲ, ଯେଉଁଠି କୃତ୍ରିମ ଭାବରେ ମହାକାଶର ପରିବେଶ ସୃଷ୍ଟି କରାଯାଏ। ଏବେ କିନ୍ତୁ ପ୍ରକୃତରେ ମହାକାଶରେ ଆରମ୍ଭ ହୋଇଛି ଫିଲ୍ମ ସୁଟିଂ। ସୁଟିଂ ପାଇଁ ଅକ୍ଟୋବର 5 ତାରିଖରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସଏସରେ ପହଞ୍ଚିଛି ରୁଷିଆର ସୟୁଜ MS-19। ରୁଷିଆର ଜଣାଶୁଣା ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ, ନିର୍ଦ୍ଦେଶକ କ୍ଲିମ୍ ସିପେଙ୍କ ସହ ଅନ୍ୟ କେତେଜଣ କ୍ରିଉ ସେଠାରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି ସୁଟିଂ, ଯାହାର ନାଁ ରହିଛି ଦ ଚ୍ୟାଲେଞ୍ଜ। 3000 ନାୟିକାଙ୍କ ମଧ୍ୟରୁ ଅଭିନେତ୍ରୀ ୟୁଲିଆଙ୍କୁ ବଛାଯାଇଛି, ଯିଏ ଜଣେ ଡାକ୍ତରାଣୀ ଭୂମିକାରେ ଅଭିନୟ କରିଛନ୍ତି ଏବଂ କାହାଣୀ ଅନୁସାରେ ମହାକାଶରେ ଅସୁସ୍ଥ ଥିବା ଜଣେ ମହାକାଶଚାରୀଙ୍କ ଚିକିତ୍ସା କରିବାକୁ ଯାଇଛନ୍ତି। ଅକ୍ଟୋବର 7 ତାରିଖ ଯାଏ ଚାଲିବ ଏହି ଫିଲ୍ମର ସୁଟିଂ। ଏଥିପାଇଁ କାଜାଖସ୍ତାନର ବୈକନୁର ମହାକାଶ ଉତ୍କ୍ଷେପଣ କେନ୍ଦ୍ରରୁ ସିନେମାର ସମସ୍ତ କ୍ରିଉ ଯାତ୍ରା କରି ସଫଳତାର ସହ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କୁ ପୂର୍ବରୁ ଥିବା ମହାକାଶଚାରୀ ସ୍ୱାଗତ କରିଥିବା ଟ୍ୱିଟ୍ କରି କହିଛି ରୁଷିଆର ସ୍ପେସ୍ ଏଜେନ୍ସି ରୋସ୍କମସ୍। ଖାସ୍ ଏଥିପାଇଁ ଅଭିନେତ୍ରୀ ୟୁଲିଆ ଏବଂ ଅନ୍ୟମାନେ ୟୁରି ଗାଗାରିନ୍ ମହାକାଶ ତାଲିମ କେନ୍ଦ୍ରରେ ସ୍ୱତନ୍ତ୍ର ତାଲିମ ମଧ୍ୟ ନେଇଥିଲେ। ତେବେ ମହାକାଶରେ ପ୍ରଥମେ କିଏ ସିନେମା ସୁଟିଂ କରିବ ତାକୁ ନେଇ ଅନେକ ଦିନ ହେବ ଚାଲିଥିଲା ପ୍ରତିଯୋଗିତା। ପ୍ରତିଯୋଗିତା ଥିଲା ବୈଷୟିକ ବିଦ୍ୟାରେ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଓ ରୁଷିଆ ମଧ୍ୟରେ। 2020ରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ତରଫରୁ ଏକ ଘୋଷଣା ମଧ୍ୟ କରାଯାଇଥିଲା। ହଲିଉଡ୍ ଅଭିନେତା ଟମ୍ କ୍ରୁଜ୍ଙ୍କ ସହ ମିଶି ପ୍ରଥମେ ମହାକାଶରେ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏକ ସିନେମାର ସୁଟିଂ କରିବାକୁ ଯୋଜନା ରଖିଥିଲା ନାସା। ଏଥିରେ ଘରୋଇ କମ୍ପାନୀ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ମଧ୍ୟ ସହଯୋଗ ନିଆଯାଇଥାନ୍ତା, ଡଗ୍ ଲିମାନ୍ ହୋଇଥାନ୍ତେ ନିର୍ଦ୍ଦେଶକ। ମାତ୍ର ନାସା ଓ ହଲିଉଡ୍ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏବେ ବାଜି ମାରି ନେଇଛି ରୁଷିଆର ସିନେମା ଇଣ୍ଡଷ୍ଟ୍ରି। ସୂଚନା ଅନୁସାରେ ପୂର୍ବରୁ ଆମେରିକା ଏବଂ ରୁଷିଆ ମଧ୍ୟରେ କିଏ ଆଗ ମହାକାଶକୁ ଯାତ୍ରା କରିବ ତାକୁ ନେଇ ଲାଗିଥିଲା ପ୍ରତିଯୋଗିତା। ଆମେରିକାକୁ ପଛରେ ପକାଇ ରୁଷିଆ ପ୍ରଥମେ ମହାକାଶକୁ ମଣିଷ ପଠାଇଥିଲା, ତାପରେ ରୁଷିଆକୁ ପଛରେ ପକାଇ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇଥିଲା ଆମେରିକା। ଏବେ ମହାକାଶରେ ସିନେମା ସୁଟିଂ ପାଇଁ ଦୁଇ ଦେଶ ମଧ୍ୟରେ ଯେପରି ପ୍ରତିଯୋଗିତା ଆରମ୍ଭ ହୋଇଛି, ତାଦ୍ୱାରା ଆଗକୁ ଦର୍ଶକମାନେ ସିନେମା ଦେଖାର ନୂଆ ଅନୁଭୂତି ପାଇବା ସହିତ ସିନେମା ନିର୍ମାଣରେ ମଧ୍ୟ ଭବିଷ୍ୟତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।